ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପି ବନାଇବା, ଯାହାକୁ ସୁଜି ଉତ୍ପମ ବୋଲି କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର: 1 କପ୍ ସୁଜି, 2 କପ୍ ପାଣି। ମନେ ରଖିଥିବେ, ଯେଉଁ କପ୍ରେ ଆପଣ ସୁଜି ମାପି ନେଇଥିବେ, ସେଇ କପ୍ରେ 2 କପ୍ ମାପି ପାଣି ନେବେ। 1 ଛୋଟ ଚାମଚ ଲୁଣ, 1 ଛୋଟ ଚାମଚ ଜିରା, ଗୋଟେ ଛୋଟ କଟା ଯାଇଥିବା ପିଆଜ, 1 ଚାମଚ କଟା ଯାଇଥିବା କ୍ୟାପ୍ସିକମ୍, ଗୋଟେ ଛୋଟ କଟା ଯାଇଥିବା କଞ୍ଚା ଲଙ୍କା, ଗୋଟେ ଛୋଟ କଟା ଯାଇଥିବା ଟମାଟୋ, ଗୋଟେ ଛୋଟ କଟା ଯାଇଥିବା ଆଳୁ ଓ 2 ଚାମଚ ତେଲ। ପ୍ରଥମେ ଗୋଟିଏ ପାତ୍ରରେ 1 କପ୍ ସୁଜି ନେବା। 1 ଚାମଚ ଲୁଣ ଦେବା। ସେଥିରେ 1 ଚାମଚ ଗୋଟା ଜିରା ଦେବା। ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ କଟା ହୋଇ ରହିଥିବା ଆଳୁ, କଟା ହୋଇ ରହିଥିବା ପିଆଜ, କଟା ହୋଇ ରହିଥିବା କ୍ୟାପ୍ସିକମ୍, କଟା ହୋଇ ରହିଥିବା ଟମାଟୋ, କଟା ହୋଇ ରହିଥିବା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ତାପରେ ସେଥିରେ 2 କପ୍ ପାଣିକୁ ପକାଇବା। ଏବେ ଆମର ସୁଜିଟି ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ସାଇଡ୍ କରି 5 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ଗ୍ୟାସଟିକୁ ଲଗାଇ ତାୱାଟିକୁ ପ୍ରଥମେ ଗରମ କରିବା। ତାୱାଟି ସମ୍ପୂର୍ଣ୍ଣ ରୂପେ ଗରମ ହୋଇଯାଇଛି। ଏବେ ଆମେ ଏହାକୁ ଲୋ କରିଦେବା ଓ 1 ଚାମଚ ତେଲ ଦେବା। ଏବେ ଦେଖନ୍ତୁ, ଆମର ତେଲଟି ବି ଗରମ ହୋଇଯାଇଛି। ବର୍ତ୍ତମାନ ଗୋଳାଇ ରଖିଥିବା ଆମେ ସୁଜିକୁ ଏହି ତାୱାରେ ସମାନ ଭାବରେ ଦେବା। ଚାରିପାଖରେ ସମାନ କରିଦେବା। ଏହାକୁ ଏବେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏହି 2 ମିନିଟ୍ ଭିତରେ ଏହି ପିଠାଟି ତାର ସମ୍ପୂର୍ଣ୍ଣ ରୂପେ ପଡ଼ିଥିବା ସାମଗ୍ରୀ ଗୁଡ଼ିକ ଠିକ୍ ଭାବରେ ସିଝିଯିବ। ଏବେ ଆମର 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପିଠାଟି ଚାରିପାଖ ଧୀରେ ଧୀରେ ଛାଡ଼ି ଯାଉଛି। ବର୍ତ୍ତମାନ ଆମେ ଏହା ଉପରେ ଆଉ 1 ଚାମଚ ତେଲ ଦେବା। ଏହାପରେ ପିଠାଟିକୁ ଧୀରେ ଧୀରେ ଏପଟ ସାଇଡ଼କୁ ଓଲଟାଇ ଦେବା। 2 ମିନିଟ୍ ପାଇଁ ମଧ୍ୟ ଏହାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହୋଇଯାଇଛି। ଏବେ ଦେଖନ୍ତୁ, ପିଠାଟି ଆମର ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ଏ ପିଠାଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବେ। ଏହିପରି ଗରମ ଗରମ ପିଠାକୁ ଆପଣ ଟମାଟୋ ସସ୍ ସହିତ ଆପଣଙ୍କ ସହପରିବାରରେ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.